ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ଯେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁଲାଇ 2025 କିପରି ରହିବ। କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜୁଲାଇ 2025ରେ, ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କେଉଁଭଳି ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ ତ ଭିଡିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମ ରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 11 ନମ୍ବର ରାଶି ହେଉଛି କୁମ୍ଭ ରାଶି ଏବଂ କୁମ୍ଭ ରାଶିର ରାଶିଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ରାହୁ, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଶୁକ୍ର, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଗୁରୁ ଏବଂ ସୂର୍ଯ୍ୟ, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ ଏବଂ କେତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କ ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତିର ତୃତୀୟ ଚରଣ ଚାଲୁଛି। ତେବେ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ରାହୁ। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଭାବ ଉପରେ ରହୁଛି ଏବଂ ଆପଣଙ୍କ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କ ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେବ, କାରଣ ପଞ୍ଚମ ଭାବଟି ହୋଇଥାଏ ପେଟର ଭାବ। ତ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ଷଷ୍ଠ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଷଷ୍ଠ ଭାବଟି ହୋଇଥାଏ ରୋଗର ଭାବ, ତ ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେବ। ଏହା ବ୍ୟତୀତ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବରେ ରହୁଥିବା କାରଣରୁ ଏବଂ ରାହୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ରହୁଥିବା କାରଣରୁ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେବ। ବିଶେଷ କରି ଯେତେବେଳେ ଆପଣ କୁଆଡ଼େ ଟ୍ରାଭେଲ କରୁଛନ୍ତି, ସେତେବେଳେ ଯଦି ଆପଣ ଅଧିକ ପ୍ରେସର ନିଅନ୍ତି ତ ନିଶ୍ଚିତ ଭାବରେ ମୁଣ୍ଡବିନ୍ଧା, ମାଇଗ୍ରେନ ଭଳି ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜୁଲାଇ 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଜୁଲାଇ ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ। ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ ଆପଣଙ୍କ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଗୁରୁ। ତ ଆପଣଙ୍କ ପଞ୍ଚମ ଭାବରେ ଜୀବାତ୍ମାର ଯୋଗ ନିର୍ମାଣ ହେଉଛି। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ତ ନିଶ୍ଚିତ ଭାବରେ ପାଠ ପଢାରେ ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଡେଡିକେସନ ରହିବ, ଆପଣଙ୍କ ମଧ୍ୟରେ ଡିସିପ୍ଲିନ ରହିବ। ଗୁରୁ ହେଉଛନ୍ତି ଜ୍ଞାନର କାରକ ଗ୍ରହ, ଅର୍ଥାତ୍ ଆପଣଙ୍କ ମଧ୍ୟରେ ଜ୍ଞାନ ରହିବ, ବୁଦ୍ଧିମତ୍ତା ରହିବ, ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେଭେଲ ବଢିବ। କେଉଁଭଳି ଭାବରେ ପାଠ ପଢିଲେ ଆପଣଙ୍କୁ ଅଧିକ ସଫଳତା ମିଳିବ, ସେ ଆଇଡିଆ ଆପଣଙ୍କ ମନରେ ରହିବ। ତ ଜୁଲାଇ ମାସଟି ଆପଣଙ୍କର ପାଠ ପଢାକୁ ନେଇକି ବହୁତ ଭଲ ରହୁଛି। ଏହି ଜୁଲାଇ ମାସରେ ଯଦି ଆପଣ ପାଠ ପଢା ରିଲେଟେଡ କିଛି ବି ଡିସିସନ ନିଅନ୍ତି ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି ଏହି ଜୁଲାଇ ମାସରେ ଆପଣ କିଛି ଆଡମିସନ ନେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ଏକ୍ଜାମ ରହିଛି, ତ ଏକ୍ଜାମ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ କିଛି ଏକ୍ଜାମ ଦେଉଛନ୍ତି, କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି, ତ ସେଥିରେ ଆପଣ ସଫଳ ହେବେ। କିନ୍ତୁ ବୁଧ ଆପଣଙ୍କର ଷଷ୍ଠ ଭାବରେ ରହି ଆପଣଙ୍କର ଦ୍ୱାଦଶ ଭାବକୁ ଦେଖୁଥିବା ହେତୁ ବେଳେ ବେଳେ ଆପଣ ଗେମ୍, ଅନଲାଇନ, ସାଙ୍ଗସାଥୀଙ୍କ ସହିତ ଅଧିକ ସମୟ ବିତାଇ ପାରନ୍ତି। ତେବେ ଏସବୁକୁ ଆପଣ କଣ୍ଟ୍ରୋଲ କରିବା ଉଚିତ। ନଚେତ ଆପଣଙ୍କର ପାଠପଢା ଏହି ଜୁଲାଇ ମାସରେ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ। ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ଆପଣଙ୍କ ଦ୍ୱିତୀୟ ଭାବରେ ଶନି ବିରାଜମାନ ଥିବା ହେତୁ ଆପଣ ନିଜର ଜିଦ୍ ଉପରେ କଣ୍ଟ୍ରୋଲ କରିବା ଉଚିତ। କିଛି କହିବା ପୂର୍ବରୁ ମଧ୍ୟ ଆପଣ ଭଲ ଭାବରେ ଚିନ୍ତା କରି କଥା କୁହନ୍ତୁ, କାରଣ ଦ୍ୱିତୀୟ ଭାବଟି ହେଉଛି ବାଣୀର ଭାବ ଏବଂ ଦ୍ୱିତୀୟ ଭାବରେ ଶନି ବିରାଜମାନ ଥିବା ହେତୁ ଆପଣଙ୍କର ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରହିବ ନାହିଁ। ତେବେ ଆପଣଙ୍କ ମଧ୍ୟରେ ସମୟ ସମୟରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, କିନ୍ତୁ ବେଳେ ବେଳେ ଏମିତି ହୋଇଯିବ ଯେ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ମଧ୍ୟରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣ କିଛି ଏପରି କହିଦେଇ ପାରନ୍ତି ଯେଉଁ କାରଣରୁ ହିଁ ଆପଣଙ୍କ ମଧ୍ୟରେ ସମସ୍ୟା ଦେଖାଦେବ। ବିଶେଷ କରି ଜୁଲାଇ ମାସରେ ହିଁ ଆପଣଙ୍କୁ ଏସବୁର ଅଧିକ ସତର୍କତା ରହିବାକୁ ପଡିବ, କାରଣ ପ୍ରଥମେ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହିବ ଏବଂ 29 ଜୁଲାଇ ଠାରୁ ପୁଣି ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରେ ରହିବ। ତେଣୁ ବିଶେଷ କରି ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ସଂଯମତା ରଖିବାର ଅଛି। 15 ଜୁଲାଇ ପୂର୍ବରୁ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ମଧ୍ୟ ଧୈର୍ଯ୍ୟ ରହିବ ନାହିଁ। ତାଙ୍କ ମଧ୍ୟରେ ମଧ୍ୟ ଜିଦ୍ଦି ସ୍ୱଭାବ ଦେଖାଦେବ, କ୍ରୋଧ ଦେଖାଦେବ, କାରଣ 15 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ରହିବେ। ତେଣୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ବହୁତ ଆଡଜଷ୍ଟ କରିବାକୁ ପଡିବ, ନଚେତ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ତେବେ ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ଏବଂ କେତୁ ବିରାଜମାନ ଅଛନ୍ତି। ତେବେ ଆପଣଙ୍କ ଜୀବନ ସାଥୀଙ୍କ ମଧ୍ୟରେ ଏହି ଜୁଲାଇ ମାସରେ ଆପଣ ଏକ ଲିଡରସିପର କ୍ୱାଲିଟି ଦେଖିବାକୁ ପାଇପାରିବେ। ତାଙ୍କ ମଧ୍ୟରେ ଏନର୍ଜି ଲେବୁଲ ବହୁତ ଭଲ ରହିବ, କାରଣ ମଙ୍ଗଳ ସୂର୍ଯ୍ୟଙ୍କ ରାଶିରେ ବିରାଜମାନ ଅଛନ୍ତି। ଅଗ୍ନି ତତ୍ତ୍ୱ ରାଶିରେ ଅଗ୍ନି ତତ୍ତ୍ୱର ଗ୍ରହ ବିରାଜମାନ ଅଛନ୍ତି। ତେବେ ଆପଣ ନିଜର ଜୀବନ ସାଥୀଙ୍କ ମଧ୍ୟରେ ଟିକେ କ୍ରୋଧ ସ୍ୱଭାବ ଦେଖିବାକୁ ପାଇବେ। ତେଣୁ ଆପଣ ଯାହା ବି କିଛି ତାଙ୍କୁ କହୁଛନ୍ତି ତା ପୂର୍ବରୁ ଭଲ ଭାବରେ ଭାବି ଚିନ୍ତି କୁହନ୍ତୁ, ନଚେତ ଆପଣଙ୍କ ମଧ୍ୟରେ ଝଗଡା ହୋଇପାରେ। ତେବେ ଜୁଲାଇ ମାସଟି ଏପରି ଏକ ମାସ ଅଟେ ଯେଉଁ ମାସରେ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ ଉଭୟ ପ୍ରତି ବିଶେଷ ଧ୍ୟାନ ରଖିବାକୁ ହେବ, ବିଶେଷ ସତର୍କ ରହିବାକୁ ହେବ, କାରଣ ଆପଣଙ୍କ ମଧ୍ୟରେ କ୍ରୋଧ ରହିବ, ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ମଧ୍ୟ ଆପଣ କ୍ରୋଧ ଦେଖିବାକୁ ପାଇବେ। ତ ବୈବାହିକ ଜୀବନ ମଧ୍ୟ ଜୁଲାଇ ମାସରେ ଆପଣଙ୍କ ପାଇଁ ଆଭରେଜ ରହିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କ ଭାଗ୍ୟର ଭାବ। ଆପଣଙ୍କ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ତ ଜୁଲାଇ ମାସରେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ, କାରଣ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ନିଜର ସ୍ୱରାଶିରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଭାବରେ ମାଲବ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତ ନିଶ୍ଚିତ ଭାବରେ ଭାଗ୍ୟ ସମ୍ବନ୍ଧିତ ଆପଣ ଯେଉଁ ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ କିଛି ବଡ଼ ଡିସିସନ ନେବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଏସବୁରେ ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂରେ କାମ କରୁଛନ୍ତି, ତ ଏସବୁରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଏହି ଜୁଲାଇ ମାସରେ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ କ୍ୟାରିୟର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ତେବେ ଆପଣଙ୍କ ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କ ପ୍ରଥମ ଭାବ ଉପରେ ରହୁଛି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ଶନି ସାଢେ ସାତିର ତୃତୀୟ ଚରଣ ଚାଲୁଛି। ତେବେ ମଙ୍ଗଳଙ୍କ ସହିତ କେତୁ ମଧ୍ୟ ବିରାଜମାନ ଅଛନ୍ତି। ତେବେ ସେହି କାରଣରୁ ଆପଣ ଯେତେ ଭଲ କାମ କଲେ ମଧ୍ୟ, ଆପଣଙ୍କୁ ଯେତେ ଭଲ କାମ ମିଳିଲେ ମଧ୍ୟ ଆପଣଙ୍କ ମଧ୍ୟରେ ଅସନ୍ତୁଷ୍ଟି ଦେଖାଦେବ। କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ, ଅସନ୍ତୁଷ୍ଟିର ଗ୍ରହ, ଯାହାଫଳରେ ଆପଣ କୌଣସି ବି କ୍ଷେତ୍ରରେ ସାଟିସ୍ଫାଇଡ ହୋଇପାରିବେ ନାହିଁ। ସେହି କାରଣରୁ ନିଜେ ହିଁ ଆପଣ ନିଜ କାମରେ ଡାଉନ ହୋଇଯିବେ। କାମକୁ ନେଇକି ଆପଣଙ୍କ ମନରେ ଶଙ୍କା ଆସିବ, ପୁଣି ହଠାତ୍ କରି ଆପଣଙ୍କ ମଧ୍ୟରେ ଏନର୍ଜି ଲେବୁଲ ବଢିଯିବ, ପୁଣି ଡାଉନ ହୋଇଯିବ। ଏହିଭଳି ଦୁଇ ପ୍ରକାରର ସ୍ୱଭାବ। କିନ୍ତୁ ଆପଣଙ୍କ ପ୍ରଥମ ଭାବରେ ରାହୁ ବିରାଜମାନ ଥିବା ହେତୁ ଆପଣଙ୍କ ମଧ୍ୟରେ ଚାଲାକି ଏବଂ ଚତୁରତା ରହିବ ଏବଂ ଯେକୌଣସି ଉପାୟରେ ଆପଣ ନିଜର ଟାର୍ଗେଟକୁ ମଧ୍ୟ କମ୍ପ୍ଲିଟ କରିନେବେ। ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ମଧ୍ୟ ହୋଇପାରେ, କିନ୍ତୁ ଆପଣ ସେସବୁକୁ ଅଣଦେଖା କରିନିଅନ୍ତୁ, କାରଣ ଆପଣଙ୍କ ବିରୁଦ୍ଧରେ ଯେତେ ପଲିଟିକ୍ସ ହେଲେ ମଧ୍ୟ ତାହାର କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। କ୍ୟାରିୟର ଆପଣଙ୍କର ଜୁଲାଇ ମାସରେ 70ରୁ 80% ଭଲ ରହିବ। କେବଳ ଆପଣ କିଛି ଜିନିଷର ଧ୍ୟାନ ରଖିବା ଉଚିତ ଯେ ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ହେଉଛି, ତ ସେସବୁରେ ଆପଣଙ୍କୁ ପଡ଼ିବାର ନାହିଁ ଏବଂ ଯେତେ ପାରିବେ ଆପଣ ନିଜେ ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ। ଆପଣ କେବଳ ନିଜ କାମ ଉପରେ ହିଁ। ଏବଂ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ତ 15 16 ଜୁଲାଇ ପରେ ଆପଣଙ୍କୁ ଚାକିରି ମିଳିବାର ଅଧିକ ସମ୍ଭାବନା ରହୁଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଜୁଲାଇ 2025ରେ। ତ ବିଜନେସ୍ ଆପଣଙ୍କର 16 ଜୁଲାଇ ପର୍ଯ୍ୟନ୍ତ ବହୁତ ଭଲ ରହିବ। 16 ଜୁଲାଇ ପରେ ଆପଣଙ୍କର ବିଜନେସରେ ଟିକେ ଖର୍ଚ୍ଚ ଅଧିକ ହୋଇପାରେ, ଆପଣ ଟିକେ ଷ୍ଟ୍ରେସରେ ରହିପାରନ୍ତି। ତେବେ ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଯାହା ସବୁ ଅଶୁଭତ୍ୱ ରହୁଛି ସେଗୁଡ଼ିକ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।